କାଳିମା ରାତ୍ରିରେ ଶୁଭ୍ରବସନରେ ବୃନ୍ତରେ ଫୁଟି ହସେ, କର୍କଶ ପତର ଫାଙ୍କରୁ ମୁଲୁଚି ମହକାଇ ଦିଏ ବାସେ। ବିଦଗ୍ଧ ହୃଦୟ ଅଭିଶାପ ଜ୍ୱାଳା, ସୂର୍ଯ୍ୟଙ୍କୁ ମୁଁ ଦେଖି ନାହିଁ, ଭବତରୁଡାଳୁ ବୃନ୍ତଚ୍ୟୁତ ହେଇ ମାଟିରେ ମୁଁ ଲୋଟେ କାହିଁ। ମୋ ପରି ଜନମୀ ଥିଲେ ଏକ ଜଣେ ଅଦ୍ୱିତୀୟ ମହାପୁରୁଷ, ପିତାଶ୍ରୀ ତାଙ୍କର ଜ୍ଞାନ ମାଗିଥିଲେ, ବଳେ ପଡ଼ିଥିଲା ଆୟୁଷ। ଶିବଙ୍କ କୃପାରୁ ଶିବଗୁରୁ ଜାଣି ପୁତ୍ର ବର ମାଗିଥିଲେ, 32 ବରଷ ଆୟୁଷ ହୋଇଲା, ଜାଣି ମନ ଦୁଃଖ କଲେ। ବର ଦେଲେ ଶିବ ଏ ପୁତ୍ର ତୁମ୍ଭର, ଜଗତେ ନାମ କରିବ, ଜ୍ଞାନରେ ତାହାର ସରିକେ ହେବେନି, ଅଦ୍ୱୈତ ଭାବ ବହିବ। ପୁତ୍ର ବଡ଼ ହୋଇ ଶିବ ନାମ ଗାଇ ମହାଯଶ ରଖିଗଲେ, ଶଙ୍କରାଚାର୍ଯ୍ୟ ସେ ଜଗତେ ଜାଣିଲେ, ଅଦ୍ୱୈତବାଦ ରଚିଲେ। ବ୍ରହ୍ମ ସତ୍ୟ ଅଟେ ଜଗତ ମିଥ୍ୟା ଯେ, ଗୁରୁ ଜ୍ଞାନ ଦେଇଗଲେ, ମହାସନ୍ଥ ରୂପେ ଜଗତେ ଜାଣିଲେ, ଗୁରୁଙ୍କ ପୂଜା କଲେ। ମୋ ପରି ସେ ହୋଇ ବାସ ଚହଟାଇ 32 ସମାଧି ନେଲେ, ସେଫାଳିର ପ୍ରାୟ ଅଳ୍ପାୟୁଷ ହୋଇ ଦିଗ ମହକାଇ ଦେଲେ। ଏତିକି କହୁଛି ଅବଶ୍ୟ ମୁଁ ଆଜି ଜାଣିଥାଏ ମୋ କଥା, ଆୟୁଷ ପଛକେ କ୍ଷଣ ହେଉଥାଉ କର ନାହିଁ ମନେ ବ୍ୟଥା। ନିଜ ସୁରଭିରେ ଜଗ ମହକାଇ କରିଯାଅ ନିଜ କର୍ମ, ମାନବ ସେବାଠୁ ବଳି ଏ ଜଗତେ ନାହିଁ କିଛି ଆଉ ଧର୍ମ।